হেল্ল' এভ্ৰি ৱান ৱেলকম টু খগপতি টক অফিচ মাই ইউটুব চেনেলটো স্বাগত জনাওঁ আশা কৰোঁ আপোনাৰ সমস্তে বহুত ভালৰে থাকিব আজিৰ ক্লাছ আমি ডিছকচন কৰিব ইএছ পেডাগজিৰ কিছু ইম্পৰ্টাণ্ট এম চিকু কোৱশ্চন গুড়া এতিয়া আমি ডিছকচন কৰিব যাফল কি আপোনালোকৰ অ' টি টি এগামে বহুত হেল্পফুল ৰব চলু ষ্টাৰ্ট কৰিব ক্লাছ দেখন্তু পিলা মানে ফাৰ্ষ্ট কোৱশ্চিন ନିମ୍ନଲିଖିତ ମଧ୍ୟରୁ କେଉଁଠି ସାମାଜିକ ପରିବେଶର ଅନ୍ତର୍ଗତ ତ ଏ ଚାରିଟି ଅପସନରୁ କେଉଁଟା ଗୋଟେ ସାମାଜିକ ପରିବେଶରୁ ଆସୁଛି ଅପସନ୍ ଏ ନଦୀ ନା ଗଛଲତା ନା ଡାକ୍ତରଖାନା ନା ମୃତ୍ତିକା ତ ରାଇଟ୍ ଆନ୍ସର କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି ଡାକ୍ତରଖାନା ଡାକ୍ତରଖାନା ହେଉଛି ଗୋଟେ ସାମାଜିକ ପରିବେଶରୁ ଆସୁଛି ତ ଆଉ କ'ଣ କ'ଣ ଆସୁଛି ସାମାଜିକ ପରିବେଶ ରୁ ମନେ ରଖିବେ ପରିବେଶର ସମସ୍ତ ସଦସ୍ୟ ସାହି ପଡ଼ିଶାର ଲୋକ ଗ୍ରାମର ବସବାସ କରୁଥିବା ବିଭିନ୍ନ ଜାତିର ଲୋକ ବିଦ୍ୟାଳୟ ଡାକ୍ତରଖାନା ଏସବୁ ହେଉଛି ସାମାଜିକ ପରିବେଶରୁ ଆସୁଛି ତ ମନେ ରଖିବେ ନଦୀ ଆଉ ମୃତ୍ତିକା ଏ ଦୁଇଟି ହେଉଛି ଭୌତିକ ପରିବେଶରୁ ଆସୁଛି ଆଉ ଗଛଲତା ଏଇଟା ହେଉଛି ଜୈବିକ ପରିବେଶରୁ ଆସୁଛି ତ ଡାକ୍ତରଖାନା ହେଉଛି ଗୋଟେ ସାମାଜିକ ପରିବେଶର ଅନ୍ତର୍ଗତ ତ ଏଇଟା ଆନ୍ସର ହେଇଯିବ ଅପସନ୍ ନମ୍ବର ସି ତ ନେକ୍ସଟ କ୍ୱେସନ୍ ଦେଖିବା ନିମ୍ନଲିଖିତ ମଧ୍ୟରୁ କେଉଁଠି ସାଂସ୍କୃତିକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ ତ ଚାରିଟି ଅପସନରୁ କେଉଁଟା ଗୋଟେ ସାଂସ୍କୃତିକ ପରିବେଶରୁ ଆସୁନାହିଁ ଅପସନ୍ ଏହାର ଦେଇଛି ପାଠାଗାର ନା କ୍ଲବ୍ ଘର ନା ଆଖଡ଼ା ଘର ନା କଠାବାଡ଼ି ତ ରାଇଟ୍ ଆନ୍ସର କେଉଁଟା ଭାବିଲା ନାହିଁ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି କଠାବାଡ଼ି ଏଇଟା କିନ୍ତୁ ସାଂସ୍କୃତିକ ସାଂସ୍କୃତିକ ପରିବେଶରୁ ଆସୁନାହିଁ ପାଠାଗାର କ୍ଲବ୍ ଘର ଆଖଡ଼ା ଘର ମନ୍ଦିର ହେଇଗଲା ଗିର୍ଜା ତା'ପରେ ଆସୁଛି କ'ଣ ମସଜିଦ୍ ନିଜ ଅଞ୍ଚଳର ପର୍ବପର୍ବାଣୀ ଏସବୁ ହେଉଛି ସାଂସ୍କୃତିକ ପରିବେଶରୁ ଆସୁଛି

ঠিক অঁ তে ৰট আনচাৰ হৈ যাব অপচন নম্বৰ ডি পৰ্যবেক্ষণ অপচন নম্বৰ ডি যাব ৰাইট আনচৰ পৰ্যবেক্ষণ প্ৰথমে ৰ তথ্য সংগ্ৰহ তাৰপৰা হ'লে তথ্য বিচেষণ তাৰপৰা হ'লে সিদ্ধান্ত নিৰূপণ ত' ৰট আনচাৰি যাব অপচন নম্বৰ ডি পিলে ত' নেক্সট কোচন দেখিবা প্ৰফেচৰ কিল্পাট্ৰিক প্ৰকল্পকু কেতে ভাগৰ বিভক্ত কৰি প্ৰফেচৰ কিল্পাট্ৰিক প্ৰকল্প কেতিয়া ভাগৰ বিভক্ত কৰি তিনি ভাগৰে ন চাৰি ভাগৰে না পাঁচ ভাগৰে তাইট আনচাৰ কে পিলা মানে ৰট আপন নম্বৰ চি ଚାରି ଭାଗରେ ବିଭକ୍ତ କରିଛନ୍ତି ପ୍ରଫେସର ଗିଲ୍ପାଟ୍ରି କ'ଣ କ'ଣ ମନେ ରଖିବେ ଗଠନାତ୍ମକ ପ୍ରକଳ୍ପ କଳାତ୍ମକ ପ୍ରକଳ୍ପ ସମସ୍ୟା ମୂଳକ ପ୍ରକଳ୍ପ ଦଳଗତ ପ୍ରକଳ୍ପ ମନେ ରଖିବେ ତୋର ଏଇଟା ଆନ୍ସର ହେଇଯିବ ଅପସନ୍ ନମ୍ବର ସି ତ ନେକ୍ସଟ କ୍ୱସନ୍ ରହିଛି ନିମ୍ନଲିଖିତ ମଧ୍ୟରୁ କେଉଁଠି କ୍ରିୟାଶୀଳ ଉପକରଣ ନୁହେଁ ତ କ୍ରିୟାଶୀଳ ଉପକରଣ ନୁହେଁ ଚାରିଟା ଅପସନର କେଉଁଟା ଗୋଟେ କ୍ରିୟାଶୀଳ ଉପକରଣ ନୁହେଁ ଚଳଚ୍ଚିତ୍ର ନା ଭୌଗଳିକ ସ୍ଥାନ ପରିଭ୍ରମଣ ନା ମାନଚିତ୍ରଙ୍କ ନ ନା ଭୌଗୋଳିକ ପାଠଚକ୍ର ତ ରାଇଟ୍ ଆନ୍ସର କେଉଁଟା ହେବ ୟା ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ ଚଳଚ୍ଚିତ୍ର ଚଳଚ୍ଚିତ୍ର ଏଇଟା ହେଉଛି ଦୃଶ୍ୟ ସାବ୍ୟ ଉପକରଣ ମାନେ ରଖିବେ ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ ତ ନେକ୍ସଟ କ୍ୱେସନ୍ ଦେଖିବା କେଉଁଠି କାମୁଚଳା ଉପକରଣର ଉଦାହରଣ ନୁହେଁ ତ ଚାରିଟି ଅପସନ୍ ଦେଇଛି ତ ଏଇ ଚାରିଟି ଅପସନ୍ର କେଉଁଟା ଗୋଟେ କାମଚଳା ଉପକରଣର ଉଦାହରଣ ନୁହେଁ ମାନଚିତ୍ର ନା ମଡ଼େଲ୍ ନା ରିଲିଫ୍ ମାନଚିତ୍ର ନା କମ୍ପ୍ୟୁଟର କେଉଁଟାକୁ ପିଲାମାନେ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି କମ୍ପ୍ୟୁଟର ତ ଏଇଟା ଗୋଟେ କାଉଁଶଳା ଉପକରଣ ଉଦାହରଣ ନୁହେଁ ଏଇଟା ହେଉଛି ଦୃଶ୍ୟଶାବ୍ୟ ଉପକରଣ ମନେ ରଖିବେ ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ତ ନେକ୍ସଟ କ୍ୱସନ୍ ଦେଖିବା ଇତିହାସ ସହ ସମ୍ପୃକ୍ତ ସ୍ଥାନ ଗୁଡ଼ିକ ଜାଣିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ ଇତିହାସ ସହ ସମ୍ପୃକ୍ତ ସ୍ଥାନ ଗୁଡ଼ିକ ଜାଣିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ অপচন ইয়াৰ দিছে বৰ্তমান ৰাজনৈতিক মানচিত্ৰ ব্যৱহাৰ কৰ ঐতিহাসিক মানচিত্ৰ ব্যৱহাৰ কৰ বৰ্তমান ৰাজনৈতিক ঔতিহিক মানচিত্ৰ ব্যৱহাৰ কৰ প্ৰাকৃতিক মানচিত্ৰ ব্যৱহাৰ কৰোঁ কেট আন ৰাইট আনচাৰ হৈ যাব পিনে অপচন নম্বৰ চি বৰ্তমান ৰাজনৈতিক ঔতিহাসিক মানচিত্ৰ ব্যৱহাৰ কৰাৰ হৈ যাব অপশন নম্বৰ চি তো নেক্সট ক'চন দেখিবা কেও মহান দাৰ্শনিক প্ৰাথমিক স্তৰৰ পিলা মানে গল্প উপ গুৰুত্ব দিওঁ আৰিষ্টটল না ফ্ৰেল ন মণ্টেছৰী ন প্লাট' তাইট আনচাৰ কে পিনে ৰট আনচাৰ হৈ যাব অপচন নম্বৰ বি ফ্ৰেল আনচাৰ হৈ যাব অপশন নম্বৰ বি পেলাই নেক্সট কুৱেশ্যন দেখিবা ইতিহাস ইতিহাস বিষয় শিক্ষণ সময়েৰে শিক্ষক কিছু অংশ বৰ্ণনা কৰে কি প্ৰকাৰৰ প্ৰশ্ন পচাৰিবা উচিত বুদ্ধ জ্ঞান পৰিমাপক প্ৰশ্ন না প্ৰাৰম্ভিক প্ৰশ্নাৱলী ন চিন্তাশমূলক প্ৰশ্নাৱলী না নিদানমূলক প্ৰশ্নাৱলী

নেক্সট কুৱেশ্যুৰি বংগসাগৰ কূলৰে অৱস্থিত অৱস্থিত কি হা এই গোটেই কি প্ৰকাৰ প্ৰশ্ন ৰেটিং ন চেকলিষ্ট না সংক্ষিপ্ত উত্তৰমূলক প্ৰশ্ন সংশোধন আনচাৰ ক'ৰবাত প্লাউনে আচাৰ হৈ যাব অপশন নম্বৰ বি চেক লিষ্ট নেক্সট কুৱেশন দেখিবা কেন অনৌপচাৰিক শ্ৰেণীভুক্ত অপশন দেখি তো গোটেই অনৌপচাৰিক শ্ৰেণীভুক্ত অপশন এই না অৰ্ধবাৰ্ষিক পৰীক্ষা ন বাৰ্ষিক পৰীক্ষা না উপৰোক্ত কৌশি নে ৰ'ব পেলাম নাই যাব অপশন নম্বৰ এ একক পৰীক্ষণ নেক্সট কুৱেশ্যন দেখিবা ব্লু প্ৰিণ্ট কু কিপৰি ভাৱেৰে ব্যৱহাৰ কৰিব দৰকাৰ ব্লু প্ৰিণ্ট কু কিপৰি ভাৱে ব্যৱহাৰ কৰিব দৰকাৰ ইয়াৰ কৰি মূল্যাংকন কৰা যায় না আধাৰ কৰি প্ৰশ্ন পত্ৰ তিয়াৰ কৰা যায় না আধাৰ কৰি পাঠ্যক্ৰমৰ পৰিৱৰ্তন কৰা যায় না ଏହା ଆଧାର କରି ଯୋଜନାପତ୍ର ପ୍ରସ୍ତୁତ କରାଯାଏ କ'ଣ କରାଯାଏ ପିଲାମାନେ କେଉଁଟା ଆଉ ରାଇଟ୍ ଆନ୍ସର ଏ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି ଏହା ଆଧାର କରି ପ୍ରଶ୍ନପତ୍ର ତିଆରି କରାଯାଏ ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି ତ ନେକ୍ସଟ କ୍ୱସନ୍ ରହିଛି ଶିକ୍ଷାର୍ଥୀର ସାମଗ୍ରିକ ମୂଲ୍ୟାୟନ ପାଇଁ କେଉଁ ପ୍ରକାରର ମୂଲ୍ୟାୟନ ଅତ୍ୟନ୍ତ ଜରୁରୀ ଏକକ ପରୀକ୍ଷଣ ନା ଧାରାବାହିକ ମୂଲ୍ୟାୟନ ନା ସମାପକ ମୂଲ୍ୟାୟନ ନା ବାର୍ଷିକ ପରୀକ୍ଷାର ମୂଲ୍ୟାୟନ କେଉଁଟା ଆଉ ରାଇଟ୍ ଆନ୍ସର ପିଲାମାନେ

କେଉଁ ଦୁଇଟିକୁ ନେଇ ପରିବେଶ ଗଠିତ ଏ ଚାରିଟି ଅପସନ୍ ଦେଇଛି ପିଲାମାନେ ତ କେଉଁ ଦୁଇଟିକୁ ନେଇ ପରିବେଶ ଗଠିତ ହୋଇଛି ଭୌତିକ ଓ ଜୈବିକ ନା ଜନସମୁଦାୟ ପର୍ବପର୍ବାଣୀ ନା ପ୍ରାକୃତିକ ସାମାଜିକ ନା ଭୌତିକ ମନୁଷ୍ୟକୃତ କେଉଁଟା ହେବ ରାଇଟ୍ ଆନ୍ସର ପିଲାମାନେ ଏ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି ପ୍ରାକୃତିକ ଓ ସାମାଜିକ ଏ ଦୁଇଟିକୁ ନେଇ ପରିବେଶ ଗଠିତ ହୋଇଛି ତ ରାଇଟ୍ ଆନ୍ସର ଯିବ ଅପସନ୍ ନମ୍ବର ସି ପିଲାମାନେ ତ ନେକ୍ସଟ କ୍ୱେସନ୍ ଦେଖିବା ତ ନେକ୍ସଟ କ୍ୱେସନ୍ ରହିଛି କେଉଁ କମିଟି ପ୍ରାଥମିକ ବିଦ୍ୟାଳୟରେ ସାମାଜିକ ପାଠର ନାମ ପରିବର୍ତ୍ତନରେ পৰিৱেশ অধ্যয়ন ভাগ এক কৰিবপাৰিছ কৰি এতিয়া মুদা কমিছন উৈশশ বাৱনৰু ঊনৈছশ তেপন বিৰে কঠাৰী কমিশন উনৈছশ চৌষষ্ঠি ৰষষ্ঠি চিৰে দিছে ঈশ্বৰ ভাই পৰ্টাল কমিটি উনৈছশ সত্তৰী ডিৰে দিছে জাতীয় শিক্ষানীতি উনৈছশ ছয়য়াশী কেটাৰ ৰট আ পিলা মানে অপশন নম্বৰ চি ইৰ ভাই পৰ্টাল কমিট উনৈছশ সতস্তৰীৰে সুপাৰিছ কৰিলে ত' ৰাইট আনচাৰ যিব অপচন নম্বৰ চি তেক্স কেশচন দেখিব ତ ନେକ୍ସଟ କୋଶ୍ଚନ ରହିଛି ପ୍ରାକୃତିକ ଦୃଶ୍ୟ ବର୍ଣ୍ଣନା କରିବା ଏହା ଶିକ୍ଷାର୍ଥୀମାନଙ୍କ କେଉଁ ପ୍ରକାର ବିକାଶର ଉଦାହରଣ ଅଟେ କୌଶଳାତ୍ମକ ବିକାଶ ନା ପ୍ରୟୋଗାତ୍ମକ ବିକାଶ ନା ଭାବାତ୍ମକ ବିକାଶ ନା ଜ୍ଞାନାତ୍ମକ ବିକାଶ ତ ରାଇଟ୍ ଆନ୍ସର କେଉଁଟା ହେବ ପିଲାମାନେ ଏ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ଜ୍ଞାନାତ୍ମକ ବିକାଶ ତ ନେକ୍ସଟ କ୍ୱସନ୍ ଦେଖିବା ଶିକ୍ଷାର୍ଥୀମାନଙ୍କୁ ପରିବେଶ ଅଧ୍ୟୟନ କିପରି ପଢ଼ାଯିବା ଉଚିତ ଶିକ୍ଷାର୍ଥୀମାନଙ୍କୁ ପରିବେଶ ଅଧ୍ୟୟନ କିପରି ପଢ଼ାଯିବା ଉଚିତ ନିଜ ଅଞ୍ଚଳର ଘଟଣାରେ ସାମିଲ କରି ନା ସମନ୍ୱିତ ପାଠ ମାଧ୍ୟମରେ ନା ଦଳଗତ କାର୍ଯ୍ୟଶୈଳୀରେ ନା ଉପରୋକ୍ତ ସମସ୍ତ ତ ଏଇଟ୍ ଆନ୍ସର କେଉଁଟା ହେବ ଏ ରାଇଟ୍ ଆନ୍ସର ଯିବ ଅପସନ୍ ନମ୍ବର ଡି ନିଜ ଅଞ୍ଚଳର ଘଟଣାରେ ସାମିଲ କରି ସମନ୍ୱିତ ପାଠ ମାଧ୍ୟମରେ ଦଳଗତ କାର୍ଯ୍ୟଶୈଳୀରେ ଏସବୁ ପଢ଼ାଯିବା ଉଚିତ ତ ଏଇଟ୍ ଆନ୍ସରରେ ଯିବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ ନେକ୍ସଟ କ୍ୱେଶନ ରହିଛି କେଉଁଟି ବୈଜ୍ଞାନିକ ପଦ୍ଧତିର ପ୍ରଥମ ସୋପାନ ତ ଏଇ ଚାରିଟା ଅପସନ୍ ଦେଇଛି ତ ବୈଜ୍ଞାନିକ ପଦ୍ଧତିର କେଉଁଟା ଗୋଟେ ପ୍ରଥମ ସୋପାନ ଅପସନ୍ ଏ ସମସ୍ୟା ସମ୍ପର୍କିତ ତଥ୍ୟ ସଂଗ୍ରହ ବି ର ସମସ୍ୟା ଉପଲବ୍ଧି କରିବା ନା ସିଦ୍ଧାନ୍ତରେ ଉପନୀତ ହେବା ନା ସମସ୍ୟାଟିକୁ ସରଳ ଭାଷାରେ ପ୍ରକାଶ କରିବା ତ ଏଇଟ୍ ଆନ୍ସର କେଉଁଟା ହେବ ପିଲାମାନେ ଏ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି ସମସ୍ୟା ଉପଲବ୍ଧି କରିବା ଏଇଟା ହେଉଛି ବୈଜ୍ଞାନିକ ପଦ୍ଧତିର ପ୍ରଥମ ସୋପାନ ତ ନେକ୍ସଟ କୋଶ୍ଚନ ରହିଛି କେଉଁଟି ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ଅଟେ ତ ଏ ଚାରିଟି ଅପସନ୍ ଦେଇଛି ପିଲାମାନେ ତ କେଉଁଟା ଗୋଟେ ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ଅଟେ ପର୍ଯ୍ୟବେକ୍ଷଣ ପଦ୍ଧତି ନା ପରୀକ୍ଷଣ ପଦ୍ଧତି ନା ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି ଅପସନ୍ ଡି ଦେଇଛି କେଉଁଠି ନୁହେଁ କେଉଁଟା ଆମର ରାଇଟ୍ ଆନ୍ସର ଏ ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି ତ ନେକ୍ସଟ କୋଶ୍ଚନ ରହିଛି ବାୟୁରେ ଜଳୀୟ ବାଷ୍ପ ଉପସ୍ଥିତି ବାୟୁରେ ଜଳୀୟ ବାଷ୍ପର ଉପସ୍ଥିତି ଜାଣିବା ପାଇଁ ଶିକ୍ଷକ କେଉଁ ପଦ୍ଧତିର ଆଶ୍ରୟ ନେବେ ভাষণ পদ্ধতি না প্ৰদৰ্শন আলোচনামূলক পদ্ধতি না গল্পকথন পদ্ধতি ন পৰ্যবেক্ষণ পদ্ধতি ৰাইট আনচাৰ ক'ত হ'ব পিলা মানে ৰাইট আনচাৰ হৈ যাব প্ৰদৰ্শন আলোচনামূলক পদ্ধতি মনে ৰখিব আনচৰ হৈ যাব অপচন নম্বৰ বি পিলা মানে নেক্সট কেশচন ৰ কে পদ্ধতিৰে কৰ্ম দ্বাৰা শিক্ষা অপেক্ষা জীৱন দ্বাৰা শিক্ষাৰ গুৰুত্ব অধিক থায় পৰীক্ষণ পদ্ধতিৰে না নাট্যভিনৰে ନା ପ୍ରକଳ୍ପ ପଦ୍ଧତି ନା ସମସ୍ୟା ସମାଧାନ ପଦ୍ଧତିରେ ଏ ରାଇଟ୍ ଆନ୍ସର କେଉଁଟା ହେବ ପିଲାମାନେ ଏ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି ପ୍ରକଳ୍ପ ପଦ୍ଧତିରେ ଅଧିକ ଗୁରୁତ୍ୱ ଥାଏ ତ ଏ ରାଇଟ୍ ଆନ୍ସରରେ ଯିବ ଅପସନ୍ ନମ୍ବର ସି ତ ନେକ୍ସଟ କ୍ୱସନ୍ ରହିଛି କାହା ମତା ଅନୁସାରେ ପ୍ରକଳ୍ପ ହେଉଛି ସାମାଜିକ ପରିବେଶ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ ଷ୍ଟିଭେନ୍ସନ୍ ନା ଏମ୍ ଜେ ହେରାକ୍ୱଟସ୍ ନା ଶ୍ରୀ ଅରବିନ୍ଦ ନା କିଲ୍ପାଟ୍ରି ତ ରାଇଟ୍ ଆନ୍ସର କେଉଁଟା ହେବ ପିଲାମାନେ ଏ ରାଇଟ୍ ଆନ୍ସରରେ ଯିବ ଅପସନ୍ ନମ୍ବର ଡି କିଲ୍ପାଟ୍ରିକ୍ ମନେ ରଖିବେ ତ ଷ୍ଟିଭେନସନ୍ କ'ଣ କହିଥିଲେ ଷ୍ଟିଭେନସନ୍ ମନେ ରଖିବେ କାହା ମତରେ ଏମିତି ବି ପ୍ରଶ୍ନ ଆସିବ କାହା ମତରେ ପ୍ରକଳ୍ପ ହେଉଛି ଗୋଟିଏ ସମସ୍ୟା ମୂଳକ କର୍ମ ଯାହାକି ସ୍ୱାଭାବିକ ପରିବେଶର ମଧ୍ୟରେ ସମ୍ପାଦିତ ହୋଇଥାଏ ମନେ ରଖିବେ ଷ୍ଟିବେନସନ୍ଙ୍କ ମତରେ ତ ଏଇଠା ଅନୁସାରେ ଯିବ ଅପସନ୍ ନମ୍ବର ଡି କିଲ୍ପାଟ୍ରିକ୍ ତ ନେକ୍ସଟ କ୍ୱସନ୍ ରହିଛି ପ୍ରକଳ୍ପ ପଦ୍ଧତିରେ କେତୋଟି ସୋପାନ ରହିଛି ପ୍ରକଳ୍ପ ପଦ୍ଧତିରେ କେତୋଟି ସୋପାନ ରହିଛି ଦୁଇଟି ନା ଚାରୋଟି ନା ଛଅଟି ନା ଆଠଟି ତ ରାଇଟ୍ ଆନ୍ସର କେଉଁଟା ହେବ ଏ ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି ଛଅଟି ମନେ ରଖିବେ ତ ଏ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି ପିଲାମାନେ ତ ନେକ୍ସଟ କ୍ୱସନ୍ ରହିଛି କାହା ମତରେ ବିଜ୍ଞାନ ଶିକ୍ଷାର ଏକ ଲକ୍ଷ୍ୟ ହେଉଛି ବୈଜ୍ଞାନିକ ପଦ୍ଧତି ଓ ବୈଜ୍ଞାନିକ ମନୋବୃତ୍ତିର ବିକାଶ ଜନ୍ ଡିୟୁ ନା ଫବେଲ ନା ମଣ୍ଟେଶ୍ୱରୀ ନା ରୁର୍ଷ ଏ ରାଇଟ୍ ଆନ୍ସର କେଉଁଟା ହେବ ପିଲାମାନେ ଏ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ জন্ডুই মতরে নেক্সট কোশন রয়েছে গোটিয়ে নির্দিষ্ট দক্ষতা হাসল করা বিভিন্ন পদ্ধতি অবলম্বন কে তাকে কোণ কুয়া যায় গোটিয়ে নির্দিষ্ট দক্ষতা হাসল করা বিভিন্ন পদ্ধতি অবলম্বন কলে তাকু কোণ কুয়া যায় পন্থা কুয়া যায় না প্রকল্প কুয়া যায় না প্রোৎসন কুয়া যায় না কেউটি নহে কোথাও আবার রাইট আনসার এ রাইট আনসার এ পন্থা কুয়া যায় মনে রখি ତ ନେକ୍ସଟ କୋଶ୍ଚନ ରହିଛି ଆବିଷ୍କାର ଭିତ୍ତିକ ପନ୍ଥା କାହାକୁ କୁହାଯାଏ ଆବିଷ୍କାର ଭିତ୍ତିକ ପନ୍ଥା କାହାକୁ କୁହାଯାଏ ବ୍ୟାଖ୍ୟାନମୂଳକ ପନ୍ଥା ନା ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପନ୍ଥାକୁ ନା ଦକ୍ଷତା ଭିତ୍ତିକ ପନ୍ଥାକୁ ଅପସନ୍ ନମ୍ବର ଡି ଦେଇଛି କେଉଁଠି ନୁହେଁ କ'ଣ କୁହାଯାଏ ପିଲାମାନେ ଏ ରାଇଟ୍ ଆନ୍ସର କେଉଁଟା ହେବ ଏ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପନ୍ଥାକୁ ଆବିଷ୍କାର ଭିତ୍ତିକ ପନ୍ଥା ବୋଲି କୁହାଯାଏ ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି ପିଲାମାନେ ନେକ୍ସଟ କୋସନ୍ ରହିଛି ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପନ୍ଥା କେଉଁମାନଙ୍କ ଦ୍ୱାରା ସମ୍ପାଦିତ ହୋଇପାରେ ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପନ୍ଥା କେଉଁମାନଙ୍କ ଦ୍ୱାରା ସମ୍ପାଦିତ ହୋଇପାରେ ଶିକ୍ଷାର୍ଥୀ ଦ୍ୱାରା ନା ଶିକ୍ଷକ ସମଗ୍ର ଶ୍ରେଣୀ ଦ୍ୱାରା ନା ଶିକ୍ଷାର୍ଥୀ ଓ ଗୋଷ୍ଠୀର ସଦସ୍ୟଙ୍କ ଦ୍ୱାରା ନା ଉପରୋକ୍ତ ସମସ୍ତଙ୍କ ଦ୍ୱାରା ଏ ରାଇଟ୍ ଆନ୍ସର କେଉଁଟା ଭଲ ପିଲାମାନେ ଏ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତଙ୍କ ଦ୍ୱାରା ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପନ୍ଥା ସମ୍ପାଦିତ ହୋଇପାରେ ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ ତ ନେକ୍ସଟ କୋସନ୍ ରହିଛି ସାମାଜିକ ବିଜ୍ଞାନ ଭୂଗୋଳରେ ମୁହୂର୍ତ୍ତ ଗୋଲକ ଏକ ଉପକରଣ ଉଦାହରଣ ଅଟେ ତ ଗୋଲକ ତ ଏଇଟା ଗୋଟେ କି ଉପକରଣ ଉଦାହରଣ ଅଟେ ପଠନ ଉପକରଣ ନା କାମଚଳା ଉପକରଣ ନା ଦୃଶ୍ୟ ଉପକରଣ ନା ପ୍ରଦର୍ଶନ ଉପକରଣ ଏଇଟା ହେଉଛି ପିଲାମାନଙ୍କୁ ଗୋଟେ ଦୃଶ୍ୟ ଉପକରଣ ମାନେ ରଖିବେ ତ ଏଇଟା ଆନ୍ସର ହେଇଯିବ ଅପସନ୍ ନମ୍ବର ସି ତ ନେକ୍ସଟ କୋଶନ୍ ରହିଛି ଯେଉଁ କ୍ଷେତ୍ରରେ ଉପକରଣ ସଂଗ୍ରହ ସହଜ ସାଧ୍ୟ ନୁହେଁ ସେପରି ସ୍ଥଳେ ଶିକ୍ଷକ କ'ଣ କରିବେ ହାତ ଗଢ଼ା ଉପକରଣ ପ୍ରସ୍ତୁତ କରିବେ ନା ବଜାରରୁ କିଣି ଆଣିବେ ନା ମୌଖିକ ଭାବରେ ଶିକ୍ଷାଦାନ କରିବେ ନା କେଉଁଠି ନୁହେଁ କେଉଁଟା ଭାବରେ ରାଇଟ୍ ଆନ୍ସର ପିଲାମାନେ ରାଇଟ୍ ଆନ୍ସର ଯିବ ଅପସନ୍ ନମ୍ବର ଏ ହାତ ଗଢ଼ା ଉପକରଣ ପ୍ରସ୍ତୁତ କରିବେ ମନେ ରଖିବେ ତ ରାଇଟ୍ ଆନ୍ସର ଯିବ ଅପସନ୍ ନମ୍ବର ଏ ନେକ୍ସଟ କ୍ୱସନ୍ ରହିଛି ଶିକ୍ଷାର୍ଥୀ ବିଭିନ୍ନ ଘଟଣା ନାମ ଧାରଣା ଆଦିର ଶ୍ରେଣୀ ବିଭାଗ କରିବା କରିବା କରିପାରିବା ସାମାଜିକ ବିଜ୍ଞାନ କେଉଁ ଶୈକ୍ଷିକ ଲକ୍ଷ୍ୟକୁ ଦର୍ଶାଏ ଜ୍ଞାନ ନା ବୋଧ ନା ଦକ୍ଷତା ନା ଆଗ୍ରହ କେଉଁଟା ଏଇଟ୍ ଆନ୍ସର ପିଲାମାନେ ରାଇଟ୍ ଆନ୍ସରରେ ଯିବ ଅପସନ୍ ନମ୍ବର ବି ବୋଧ ରେଟ୍ ଆନ୍ସରେ ଯିବ ଅପସନ୍ ନମ୍ବର ବି ପିଲାମାନେ ନେକ୍ସଟ କୋଶ୍ଚନ ରହିଛି ରିଚା ପରିବେଶ ଏକରେ ଏକରେ ମୋଟ ଶହେ ନମ୍ବରରୁ ପଞ୍ଚାବନ ନମ୍ବର ପାଇଛି ଏହା କାହାର ଉଦାହରଣ ଅଟେ ରିଚା ପରିବେଶର ଏକରେ ମୋଟ ଶହେ ନମ୍ବରରୁ ପଞ୍ଚାବନ ନମ୍ବର ପାଇଛି ଏହା କାହାର ଉଦାହରଣ ଅଟେ ମୂଲ୍ୟାୟନ ନା ପରୀକ୍ଷଣ ନା ମୂଲ୍ୟାଙ୍କନ ନା କେଉଁଠି ନୁହେଁ ଏଇଟା ହେଉଛି ପିଲାମାନେ ମୂଲ୍ୟାଙ୍କନର ଉଦାହରଣ ଅଟେ ତ ଏଇଟା ଆନ୍ସର ହେଇଯିବ ଅପସନ୍ ନମ୍ବର ସି ପିଲାମାନେ ବଗିଚାରେ କାମ କରୁଥିବା ବେଳେ ପଢ଼ିଥିବା ପାଠର ପ୍ରୟୋଗ କରୁଛନ୍ତି କି ନାହିଁ ଜାଣିବା ପାଇଁ କି ପ୍ରକାର ମୂଲ୍ୟୟନ ଏହା କେଉଁ ପ୍ରକାର ମୂଲ୍ୟାୟନର ଉଦାହରଣ ଅଟେ পিলা মানে বগিচাৰে কাম কৰোঁ পঢ়ি থকা প্ৰয়োগ কৰো জাণিব মূল্যৱানৰ উদাহৰণ অটে ব্যৱস্থান না গঠনমূলক ন নিদানাত্মক না ব্যৱস্থান এইটো হ'ল পিলা গোটেই গঠনমূলক মূল্যায়নৰ এক উদাহৰণ ৰাইট আনচৰ হৈ যাব অপশ্ন নম্বৰ বি পিলা মানে নেক্সট কেশচন ৰ মৌখিক পৰীক্ষা কৰিব দ্বাৰা শিক্ষাৰ্থী মানৰ কোন লাভ হৈ থাকে ভাৱ বিনিময় দক্ষতা লাভ হৈ থাকে ন সাক্ষাৎকাৰ ভয় দূৰীভূত হৈ থাকে না ভাষাৰ শুদ্ধতা হ্ৰাস হে না ধার পরিপ্রকাশ হয়ে পড়ে না হবাইট আনসার হয়ে যা অপশন নম্বর বি ভয় দূরীভূত হয়ে থাকে তো এটি আনসার হয়ে নেক্সট বিশন রয়েছে পূজা পার্বণের কার্যক্রম তালিকা শিক্ষক কেউ সাধন দ্বারা পর্যবেক্ষণ করবে তনখী তালিকা না সাক্ষ না ঘটনাবলী বিবরণী না কেউ নু তাইট আনচাৰ কে পেলাই মানে ৰাইট আনচাৰি যাব অপচন নম্বৰ এ তনখি তালিকা নেক্সট কুৱেশন ৰ উপলব্ধি পৰীক্ষণপাই কেও প্ৰকাৰৰ প্ৰশ্ন ব্যৱহাৰ কৰা উত্তৰমূলক প্ৰশ্ন না মুক্ত উত্তৰমূলক প্ৰশ্ন না মুক্ত উত্তৰমূলক প্ৰশ্ন হ'ব নিৰ্দিষ্ট উত্তৰমূলক প্ৰশ্ন না কেঁহে তো ৰট আনচৰ কেনেট আনচাৰ হৈ যাব অপশ্ন নম্বৰ চি মুক্ত উত্তৰমূলক প্ৰশ্ন হ'ব নিৰ্দিষ্ট উত্তৰমূলক প্ৰশ্ন ব্যৱহাৰ কৰাইট আনচাৰ হৈ যাব অপচন নম্বৰ চি পিলা মানে ବହୁ ବିକଳ୍ପ ପ୍ରଶ୍ନ ଦ୍ଵାରା ପରୀକ୍ଷାର୍ଥୀର କେଉଁ ଦକ୍ଷତା ଗୁଡ଼ିକର ମୂଲ୍ୟାୟନ କରାଯାଏ ଉଚ୍ଚତର ମାନସିକ ପ୍ରକ୍ରିୟା ନା ଲିଖନ ବେଗ ନା ଚୟନ କରିବା ଦକ୍ଷତା ନା ଉପରୋକ୍ତ ସମସ୍ତ ତାର ଏଇଠା ଅନୁସାରେ ଯିବ ଅପସନ୍ ନମ୍ବର ଏ ଉଚ୍ଚତର ମାନସିକ ପ୍ରକ୍ରିୟା ମୂଲ୍ୟାୟନ କରାଯାଇଥାଏ ବହୁ ବିକଳ୍ପ ପ୍ରଶ୍ନ ଦ୍ଵାରା ତାର ଏଇଠା ଅନୁସାରେ ଯିବ ଅପସନ୍ ନମ୍ବର ଏ ନେକ୍ସଟ କ୍ୱସନ ରହିଛି କେଉଁଟି ପରିବେଶ ସମସ୍ୟାର କାରଣ ନୁହେଁ ଦ୍ରୁତ ଜନସଂଖ୍ୟା ବୃଦ୍ଧି ନା ବନୀକରଣ ନା ଯାନବାହାନର ବହୁଳ ବ୍ୟବହାର ନା କଳକାରଖାନାର ଧୂଆଁ ତ ରାଇଟ୍ ଆନ୍ସର କେଉଁଟା ଭୁଲ ନାହିଁ ରାଇଟ୍ ଆନ୍ସର ଯିବ ଅପସନ୍ ନମ୍ବର ବି ବନୀକରଣ ବନି ବନିକରଣ ତାଇଟ୍ ଆନ୍ସର ଯିବ ଅପସନ୍ ନମ୍ବର ବି ନେକ୍ସଟ କ୍ୱସନ୍ ରହିଛି ନିମ୍ନଲିଖିତ ମଧ୍ୟରୁ କେଉଁଠି ଇତିହାସ ଶିକ୍ଷାଦାନର ଗୁରୁତ୍ୱ ନୁହେଁ ଅପସନ୍ ଦେଇଛି ବିଭିନ୍ନ ଐତିହାସିକ ଘଟଣା ସମ୍ପର୍କେ ଜ୍ଞାନ ଲାଭ କରିବା ବିରେ ଦେଇଛି ବିଭିନ୍ନ ଐତିହାସିକ ସ୍ମାରକୀ ଗୁଡ଼ିକର ସୁରକ୍ଷା ପ୍ରତି ଧ୍ୟାନ ଦେବା ସିଏ ଦେଇଛି ବିଭିନ୍ନ ପ୍ରାକୃତିକ ପରିବେଶ ସହ ଜଡ଼ିତ ହୋଇ ସେଗୁଡ଼ିକ କିପରି ମାନବ କଲ୍ୟାଣରେ ସହାୟକ ହେବ ତାହା ବୁଝିବେ ଡିରେ ଦେଇଛି ବିଭିନ୍ନ ସାଂସ୍କୃତିକ ସମନ୍ୱୟ ଯୋଗୁଁ ଭାରତୀୟ ସଂସ୍କୃତି କିପରି ସମୃଦ୍ଧ ହୋଇଛି ତାହା ହୃଦୟଙ୍ଗମ କରିବା ତ ଏଇ ଚାରିଟି ଅପସନ୍ର କେଉଁଟା ଗୋଟେ ଇତିହାସ ଶିକ୍ଷାଦାନ ଗୁରୁତ୍ୱ ନୁହେଁ କେଉଁଟା ଗୋଟେ ଏଇଟ୍ ଆନ୍ସର ଏଇଟ୍ ଆନ୍ସର୍ରେ ଯିବ ଅପସନ୍ ନମ୍ବର ସି ପିଲାମାନେ ବିଭିନ୍ନ ପ୍ରାକୃତିକ ପରିବେଶ ସହ ଜଡ଼ିତ ହୋଇ ସେଗୁଡ଼ିକ କିପରି ମାନବ କଲ୍ୟାଣରେ ସହାୟକ ହେବ ତାହା ବୁଝିବେ ଏଇଟା କିନ୍ତୁ ଇତିହାସ ଶିକ୍ଷାଦାନର ଏକ ଗୁରୁତ୍ୱ ନୁହେଁ ତ ଏଇଟ୍ ଆନ୍ସରରେ ଯିବ ଅପସନ୍ ନମ୍ବର ସି ତ ନେକ୍ସଟ କ୍ୱେସନ୍ ରହିଛି କେଉଁ ପ୍ରକଳ୍ପ ମାଧ୍ୟମରେ ପିଲାମାନଙ୍କର ସୌନ୍ଦର୍ଯ୍ୟ ଅନୁଭୂତିର ବିକାଶ ଘଟେ ଗଠନାତ୍ମକ ପ୍ରକଳ୍ପ ନା କଳାତ୍ମକ ପ୍ରକଳ୍ପ ନା ଦଳଗତ ପ୍ରକଳ୍ପ ନା ସମସ୍ୟା ମୂଳକ ପ୍ରକଳ୍ପ ତ ଏଇଟ୍ ଆନ୍ସର କେଉଁଟା ହେବ ପିଲାମାନେ ତ ପ୍ରଫେସର କିଲ୍ପାଟ୍ରି ପ୍ରକଳ୍ପକୁ ଚାରି ଭାବରେ ବିଭକ୍ତ କରିଛନ୍ତି କ'ଣ କ'ଣ କଳାତ୍ମକ ପ୍ରକଳ୍ପ ଗଠନାତ୍ମକ ପ୍ରକଳ୍ପ ଦଳଗତ ପ୍ରକଳ୍ପ ସମସ୍ୟା ମୂଳକ ପ୍ରକଳ୍ପ ତ ଏଥିରୁ ପ୍ରଶ୍ନ ପଚାରିଛି କେଉଁ ପ୍ରକଳ୍ପ ମାଧ୍ୟମରେ ପିଲାମାନଙ୍କର ସୌନ୍ଦର୍ଯ୍ୟ ଅନୁଭୂତିର ବିକାଶ ଘଟେ ଏ ରାଇଟ୍ ଆନ୍ସର କେଉଁଟା ହେବ ପିଲାମାନେ ଏ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି କଳାତ୍ମକ ପ୍ରକଳ୍ପରେ ମନେ ରଖିବେ ତ ନେକ୍ସଟ କୋଶ୍ଚନ ଦେଖିବା ନିମ୍ନଲିଖିତ ମଧ୍ୟରୁ କେଉଁଟି ଉତ୍ତମ ମାନଚିତ୍ରର ବୈଶିଷ୍ଟ୍ୟ মানচিত্ৰ তলে তাৰ মান দিয়া যাব দৰকাৰ না সেইৰে অক্ষাংশ তাৰিখি মাৰিব দৰকাৰ না ব্যৱহৃত সকেত গুড়ি গোটেই টেবুলৰ দৰ্শা যাব দৰকাৰ অপচন নম্বৰ ডিৰে দিছে উপৰোত সমস্তি উত্তম মানচিত্ৰৰ বৈশিষ্ট্য কেট আনচাৰট আপচন নম্বৰ ডি উপৰো সমষ্ট পিলা মানে নেক্সট কুৱেশ্যন ৰচিছে ଭୂପୃଷ୍ଠରେ ଉଚ୍ଚନୀଚ ଦର୍ଶାଉଥିବା ମାନଚିତ୍ରକୁ କ'ଣ କୁହାଯାଏ ଭୂପୃଷ୍ଠରେ ଉଚ୍ଚ ନୀଚ ଦର୍ଶାଉଥିବା ମାନଚିତ୍ରକୁ କ'ଣ କୁହାଯାଏ ରାଜନୈତିକ ମାନଚିତ୍ର କୁହାଯାଏ ନା ପ୍ରାକୃତିକ ମାନଚିତ୍ର କୁହାଯାଏ ନା ରିଲିଫ୍ ମାନଚିତ୍ର କୁହାଯାଏ ନା ଅକ୍ଷାଂଶ ମାନଚିତ୍ର କୁହାଯାଏ କ'ଣ କୁହାଯାଏ ପିଲାମାନେ ତାକୁ ଆମେ କହିବା ରିଲିଫ୍ ମାନଚିତ୍ର ବୋଲି କହିବା ମନେ ରଖିବେ ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି ରିଲିଫ୍ ମାନଚିତ୍ର ତ ନେକ୍ସଟ କ୍ୱସନ୍ ରହିଛି ଅକ୍ଷାଂଶ ବା ଦ୍ରାଘିମା କହିଲେ ଆମେ କ'ଣ ବୁଝିବା ଅକ୍ଷାଂଶ ବା ଦ୍ରାଘିମା କହିଲେ ଆମେ କ'ଣ ବୁଝିବା ଏକ ସରଳରେଖା ନା ଏକ ଅର୍ଦ୍ଧବୃତ ନା ଏକ ବୃତ ନା ଦୁଇ ସ୍ଥାନ ମଧ୍ୟରେ କୌଣିକ ଦୂରତ୍ୱ କ'ଣ ବୁଝିବା ଏ ରାଇଟ୍ ଆନ୍ସର କେଉଁଟା ହେବ ଏ ରାଇଟ୍ ଆନ୍ସର ଯିବ ଅପସନ୍ ନମ୍ବର ଡି ଦୁଇ ସ୍ଥାନ ମଧ୍ୟରେ କୌଣିକ ଦୂରତ୍ଵ ତାଇଟ୍ ଆନ୍ସର ଯିବ ଅପସନ୍ ନମ୍ବର ଡି ପିଲାମାନେ ତ ନେକ୍ସଟ କ୍ୱସନ୍ ରହିଛି ନିମୁକ୍ତ ମଧ୍ୟରୁ କେଉଁଟି ଭୁଲ ତ ଏଚାରେ ଅପସନ୍ର କେଉଁଟା ଗୋଟେ ଭୁଲ୍ ଅଛି ଅପସନ୍ ଏଇଠି ଗ୍ଲୋଭ୍ ମାଧ୍ୟମରେ ଅକ୍ଷାଂଶ ଓ ଦ୍ରାଗିମାକୁ ଭଲ ଭାବରେ ଦର୍ଶାଇ ଦିଆଯାଇପାରିବ ତ ଏଇଟା ଠିକ୍ ଅଛି ଗ୍ଲଭ୍ ମାଧ୍ୟମରେ ଆବର୍ତ୍ତନ ଓ ପରିକ୍ରମଣକୁ ଭଲ ଭାବରେ ବୁଝାଇ ହେବ ଏଇଟା ମଧ୍ୟ ଠିକ୍ ଅଛି ଅପସନ୍ ନମ୍ବର ସିରେ ଦେଇଛି ଗ୍ଲଭ୍ ମାଧ୍ୟମରେ ମୃତ୍ତିକା ସମ୍ବନ୍ଧୀୟ ତଥ୍ୟକୁ ଭଲ ଭାବରେ ବୁଝାଇ ହେବ ତ ଏଇଟା ଭୁଲ ଅଛି ପିଲାମାନେ ତ ଗ୍ଲଭ୍ ମାଧ୍ୟମରେ ମୃତ୍ତିକାକୁ ଭଲ ଭାବରେ ବୁଝାଇ ହେବ ନାହିଁ ତ ଏଇଟା ଭଲ ଅଛି ତ ଏଇଟା ଅନୁସାରେ ଯିବ ଅପସନ୍ ନମ୍ବର ସି ପିଲାମାନେ ତ ନେକ୍ସଟ କ୍ୱସନ୍ ରହିଛି କେଉଁଠି ସାମାଜିକ ପାଠମାନ ନିର୍ଦ୍ଧାରଣ ପାଇଁ ଏକ କୌଶଳ ନୁହେଁ ତ ଏ ଚାରିଟି ଅପସନର ଦେଇଛି ତ କେଉଁଟା ଗୋଟେ ସାମାଜିକ ପାଠ ମାନ ନିର୍ଦ୍ଧାରଣର ଏକ କୌଶଳ ନୁହେଁ ପରୀକ୍ଷଣ ନା ପ୍ରକଳ୍ପ କାର୍ଯ୍ୟ ନା କୃତି ମୂଲ୍ୟନ ନା ରେଟିଂ ସ୍କେଲ୍ କେଉଁଟା ଆଉ ରାଇଟ୍ ଆନ୍ସର ଏ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ରେଟିଂ ସ୍କେଲ ତ ଏଇଟା ହେଉଛି ଗୋଟେ ସାମାଜିକ ପାଠ ମାନ ନିର୍ଦ୍ଧାରଣର ଏକ ସାଧନୀ କ'ଣ କ'ଣ ଆସୁଛି ରେଟିଙ୍ଗ୍ ସ୍କେଲ୍ ହେଇଗଲା ଚେକ୍ଲିଷ୍ଟ ପର୍ଯ୍ୟବେକ୍ଷଣ ଏସବୁ ହେଉଛି ସାମାଜିକ ପାଠ ମାନ ନିର୍ଦ୍ଧାରଣର ଏକ ସାଧନୀ ପରୀକ୍ଷଣ ପ୍ରକଳ୍ପ କାର୍ଯ୍ୟ କୃତି ମୂଲ୍ୟନ ଏଇଟା ହେଉଛି ସାମାଜିକ ପାଠମାନ ନିର୍ଦ୍ଧାରଣର ଏକ କୌଶଳ କିନ୍ତୁ ରେଟିଂ କାଲ ନୁହେଁ ତ ଏଇଟା ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ତ ନେକ୍ସଟ କ୍ୱେସନ୍ ରହିଛି କେଉଁ ପ୍ରଶ୍ନର ଉତ୍ତର ଏକ ଶବ୍ଦ ସଂକେତ ସଂଖ୍ୟା ଏକ ଶବ୍ଦପୁଞ୍ଜ ବା ବାକ୍ୟରେ ଦେବାକୁ ପଡ଼େ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ନା ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ନା ବସ୍ତୁନିଷ୍ଠ ପ୍ରଶ୍ନ ତ ଏଇଟା ଆନ୍ସର କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ ବସ୍ତୁନିଷ୍ଠ ପ୍ରଶ୍ନ ମନେ ରଖିବେ ତ ନେକ୍ସଟ କ୍ୱେସନ୍ ରହିଛି ନିମ୍ନ କେଉଁ ପ୍ରକାରର ପ୍ରଶ୍ନର ଉତ୍ତରକୁ ବର୍ଣ୍ଣନା କରିବା ପାଇଁ ଆଦୌ ସୁଯୋଗ ନଥାଏ ନିମ୍ନ କେଉଁ ପ୍ରକାରର ପ୍ରଶ୍ନର ଉତ୍ତରକୁ ବର୍ଣ୍ଣନା କରିବା ପାଇଁ ଆଦୌ ସୁଯୋଗ ନଥାଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରେ ନା ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରେ ନା ବସ୍ତୁନିଷ୍ଠ ପ୍ରଶ୍ନରେ ତ ରାଇଟ୍ ଆନ୍ସର କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ବସ୍ତୁନିଷ୍ଠ ପ୍ରଶ୍ନରେ ମନେ ରଖିବେ ତ ନେକ୍ସଟ କ୍ୱେସନ୍ ରହିଛି ପୃଥିବୀର କେତୋଟି ଉପଗ୍ରହ ଅଛି ଏହି ପ୍ରଶ୍ନଟି କେଉଁ ପ୍ରକାରର ପ୍ରଶ୍ନ ଅନ୍ତର୍ଗତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ନା ଅତିସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ନା ବସ୍ତୁନିଷ୍ଠ ପ୍ରଶ୍ନ ତ ଏଇଟ୍ ଆନ୍ସର କେଉଁଟା ହେବ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ବସ୍ତୁନିଷ୍ଠ ପ୍ରଶ୍ନ ମନେ ରଖିବେ ନେକ୍ସଟ କ୍ୱସନ୍ ରହିବ ଉଦାହରଣ ସହ ସଜୀବ ଓ ନିର୍ଜୀବ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ ଏହା ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ନା ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ନା ବସ୍ତୁନିଷ୍ଠ ପ୍ରଶ୍ନ ତ ଏଇଟା ହେଉଛି ପିଲାମାନେ ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସଜୀବ ଓ ନିର୍ଜୀବ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ତ ଏଇଟା ହେଉଛି ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ତ ନେକ୍ସଟ କ୍ୱେସନ୍ ରହିଛି ପୃଥିବୀର ବାର୍ଷିକ ଗତିର ପରିମାଣ କେତେ ଦିନ ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ ଜ୍ଞାନ ନା ବଧ ନା ପ୍ରୟୋଗ ନା କୌଶଳ ତ ଏଇଟ୍ ଆନ୍ସର କେଉଁଟା ହେବ ଏ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏଇଟା ହେଉଛି ଗୋଟେ ଜ୍ଞାନ ପ୍ରକାରର ପ୍ରଶ୍ନ ତେବେ ଏଇଟା ଅନୁସାରେ ଯିବ ଅପସନ୍ ନମ୍ବର ଏ ପିଲାମାନେ ତ ନେକ୍ସଟ କୋଶ୍ଚନ ରହିଛି କେଉଁ ପ୍ରକାରର ପ୍ରଶ୍ନର ଉତ୍ତର ରେଖା ସାଇଜରେ ଦର୍ଶାଇ ହେବ କେଉଁ ପ୍ରକାରର ପ୍ରଶ୍ନର ଉତ୍ତର ରେଖା ସାଇଜରେ ଦର୍ଶାଇ ହେବ ମେଳକ ପ୍ରଶ୍ନ ନା ଭ୍ରମ ସଂଶୋଧନ ନା ଏକ ପଦରେ ପ୍ରକାଶ କର ନା କିଏ କ'ଣ କାହିଁକି ଇତ୍ୟାଦି ପ୍ରଶ୍ନର ଉତ୍ତର ଏଇଟା ହେଉଛି ପିଲାମାନେ ଗୋଟେ ମେଳକ ପ୍ରଶ୍ନ କସ୍ତମ ଖସ୍ତମ ত ৰেখা সাইজেৰে আমি দৰ্শাই পাৰিবা তেনাৰ হৈ যাব অপচন নম্বৰ এ মেক প্ৰশ্ন নেক্সট কোৱেশ ৰে প্ৰকাৰৰ ৰাইটিং স্কেলৰে কাৰ্যাৱলীৰ সমস্ত দিগকু অধিক স্তৰৰে ভাগ কৰি স্কেল প্ৰস্তুত কৰা যায় তিনি পইণ্ট ন পাঁচ পইণ্ট নইণ্ট নাইশি নুহে তাৰ এইট আনচাৰ কেট আনচাৰি যাব অপচন নম্বৰ চি সাত পইণ্ট স্কেল প্ৰস্তুত কৰা যায় নেক্সট ক'চন ৰ কেবেক্ষণ কৌশলৰ এক মুখ্য সাধনী নুই ତ ପର୍ଯ୍ୟବେକ୍ଷଣ କୌଶଳରେ ଏକ କେଉଁଟା ଗୋଟେ ସାଧନୀ ନୁହେଁ ଘଟଣାବଳୀ ବିବରଣୀ ନା ରେଟିଂସ୍ କାର୍ଡ଼ ନା ଚେକ୍ଲିଷ୍ଟ ନା ପ୍ରଶ୍ନାବଳୀ କେଉଁଟା ନୁହେଁ ମନେ ରଖିବେ ପ୍ରଶ୍ନାବଳୀ ନୁହେଁ ତ ଏଇଟା ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ତ ନେକ୍ସଟ କ୍ୱେସନ୍ ରହିଛି ସମ୍ମିଳିତ ମୂଲ୍ୟାୟନ ପ୍ରକ୍ରିୟା କାହାକୁ କୁହାଯାଏ ସମ୍ମିଳିତ ମୂଲ୍ୟାୟନ ପ୍ରକ୍ରିୟା କାହାକୁ କୁହାଯାଏ ଅପସନ୍ ଏଥିରେ ଯେ ଏକ ପରୀକ୍ଷଣ ମୂଲ୍ୟାୟନ ପ୍ରକ୍ରିୟାରେ ପ୍ରଧାନ ଶିକ୍ଷକଙ୍କ ସହ ପ୍ରଶ୍ନକର୍ତ୍ତା ମିଳିତ ହୋଇ ମୂଲ୍ୟାୟନ କରିବା ନା ମୂଲ୍ୟାୟନ ସରିବା ପରେ ଅନ୍ୟ ପରୀକ୍ଷକଙ୍କ ଦ୍ୱାରା ମୂଲ୍ୟୟନ କରିବା ନା ପ୍ରଶ୍ନପତ୍ର ପ୍ରସ୍ତୁତି ଠାରୁ ଆରମ୍ଭ କରି ପରିଚାଳନାର ମୂଲ୍ୟାଙ୍କନ ଇତ୍ୟାଦିରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବା ନା ପ୍ରଧାନ ଶିକ୍ଷକ ପ୍ରଶ୍ନକର୍ତ୍ତା ଓ ଅଭିଭାବକମାନେ ମିଶି ମୂଲ୍ୟବାନ ଅଂଶଗ୍ରହଣ କରିବା ତ ସମ୍ମିଳିତ ସମ୍ମିଳିତ ମୂଲ୍ୟାୟନ ପ୍ରକ୍ରିୟା କାହାକୁ କୁହାଯାଏ କେଉଁଟା ହେବ ରାଇଟ୍ ଆନ୍ସର ପିଲାମାନେ ଏ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି ପ୍ରଶ୍ନପତ୍ର ପ୍ରସ୍ତୁତି ଠାରୁ ଆରମ୍ଭ କରି ପରିଚାଳନା ମୂଲ୍ୟାଙ୍କନ ଇତ୍ୟାଦିରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବା ଏଇଟା ହେଉଛି ସମ୍ମିଳିତ ମୂଲ୍ୟମାନେ କୁହାଯାଏ ତ ଏଇଟା ଆନ୍ସର ହେଇଯିବ ଅପସନ୍ ନମ୍ବର ସି ତ ନେକ୍ସଟ କ୍ୱେସନ୍ ରହିଛି ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଏହା ପରିବେଶ ଅଧ୍ୟୟନର କେଉଁ ଉଦ୍ଦେଶ୍ୟର ବିକାଶ ପାଇଁ ସାହାଯ୍ୟ କରେ ଅପସନ୍ ଏଇଠି ଜ୍ଞାନାତ୍ମକ ଉଦ୍ଦେଶ୍ୟ ନା ଭାବାତ୍ମକ ଉଦ୍ଦେଶ୍ୟ ନା କ୍ରିୟାତ୍ମକ ଉଦ୍ଦେଶ୍ୟ ନା କେଉଁଠି ନୁହେଁ ତ ଏଇଟା ହେଉଛି ପିଲାମାନଙ୍କୁ ଗୋଟେ ଭାବାତ୍ମକ ଉଦ୍ଦେଶ୍ୟ

প্ৰাকৃতিক দৃশ্য বৰ্ণনা কৰিব শিক্ষাৰ্থী মানক কেও প্ৰকাৰৰ বিকাশৰ উদাহৰণ অটে কৌশলাৎক বিকাশ না প্ৰয়োগাৎক বিকাশ না ভাৎক বিকাশ না জ্ঞানত্মক বহ প্ৰাকৃতিক দৃশ্য বৰ্ণনা কৰিব তাৰ শিক্ষাৰ্থী মানৰ কেও প্ৰকাৰৰ বিকাশৰ উদাহৰণ অটে ক'ত হ'ব এৰাইট আনচাৰ এৰাইট আনচাৰ অপশন নম্বৰ ডি জ্ঞানাত্মক বিকাশ ନେକ୍ସଟ କୋଶ୍ଚନ ଦେଖିବା କେଉଁଠି ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ଅଟେ ପର୍ଯ୍ୟବେକ୍ଷଣ ପଦ୍ଧତି ନା ପରୀକ୍ଷଣ ପଦ୍ଧତି ନା ପ୍ରଦର୍ଶନ ଓ ଆଲୋଚନା ମୂଳକ ପଦ୍ଧତି ନା କେଉଁଠି ନୁହେଁ ତ ରାଇଟ୍ ଆନ୍ସର କେଉଁଟା ହେବ ଏ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି ପ୍ରଦର୍ଶନ ଓ ଆଲୋଚନା ମୂଳକ ପଦ୍ଧତି ଏଇଟା ହେଉଛି ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ଅଟେ ତ ନେକ୍ସଟ କ୍ୱସନ୍ ରହିଛି ଶିକ୍ଷାର୍ଥୀମାନଙ୍କର ଦୈନିକ ପାଗ ସମ୍ବନ୍ଧରେ ଜ୍ଞାନ ଆହରଣ ନିମିତ୍ତ ଶିକ୍ଷକ କେଉଁ ପଦ୍ଧତି ଆଶ୍ରୟ ନିଅନ୍ତି ପର୍ଯ୍ୟବେକ୍ଷଣ ନା ପରୀକ୍ଷଣ ନା ବ୍ୟାଖ୍ୟାନ ନା କେଉଁଠି ନୁହେଁ ৰট আনচৰ কে ৰাইট আনচাৰ যিব অপচন নম্বৰ এ পৰ্যবেক্ষণ পদ্ধতি আশ্ৰয় নিক্সট কুৱেশ্যন দেখিবা কা মত অনুসাৰে প্ৰকল্প হ'ব সামাজিক পৰিৱেশ পূৰ্ণ প্ৰাণৰে সম্পাদিত এক উদ্দেশ্যপূৰ্ণ কাৰ্য কা মতৰে ষ্টেনচন ন এম জে এৰাকটছ নী হৰবিন্দ্ৰি ক'ত হ'ব ৰাইট আনচৰ এই কিল্পট্ৰি মত অনুসাৰেট আনচাৰ যিব অপচন নম্বৰ ডি পি মানে নেক্সট কুৱেশ্যন ৰ କେଉଁ କାର୍ଯ୍ୟକୁ ଶିକ୍ଷକ ଶିକ୍ଷଣ କାର୍ଯ୍ୟରେ ପରିଣତ କରିପାରେ କେଉଁ କାର୍ଯ୍ୟକୁ ଶିକ୍ଷକ ଶିକ୍ଷଣ କାର୍ଯ୍ୟରେ ପରିଣତ କରିପାରେ ଗୀତ ନା ଅଭିନୟ ନା ପରୀକ୍ଷା ନା ଉପରୋକ୍ତ ସମସ୍ତ ଏଇଟା ସମସ୍ତ ଉପରୋକ୍ତ ସମସ୍ତ ଦେଖିବା କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ଉପାଦାନ ଶିକ୍ଷଣ ସାମଗ୍ରୀ ନା ଶିକ୍ଷକ ନା ଶିକ୍ଷାର୍ଥୀଙ୍କ ସ୍ୱତଶ୍ରୋତ ଅଂଶଗ୍ରହଣ ନା ପାଠ୍ୟକ୍ରମ ତ ଏ ରାଇଟ୍ ଆନ୍ସର କେଉଁଟା ହେବ ଏ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି ଶିକ୍ଷାର୍ଥୀଙ୍କ ସତସ୍କୃତ ଅଂଶଗ୍ରହଣ ଏଇଟା ହେଉଛି ଶିକ୍ଷଣ କାର୍ଯ୍ୟର ଏକ ଉପାଦାନ ତ ନେକ୍ସଟ କ୍ୱେସନ୍ ରହିଛି ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପନ୍ଥା କେଉଁମାନଙ୍କ ଦ୍ୱାରା ସମ୍ପାଦିତ ହୋଇପାରେ ଶିକ୍ଷାର୍ଥୀଙ୍କ ଦ୍ୱାରା ନା ଶିକ୍ଷକ ଓ ସମଗ୍ର ଶ୍ରେଣୀ ଦ୍ୱାରା ନା ଶିକ୍ଷାର୍ଥୀ ଓ ଗୋଷ୍ଠୀର ସଦସ୍ୟଙ୍କ ଦ୍ୱାରା ନା ଉପରୋକ୍ତ ସମସ୍ତ ତ ଏ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତଙ୍କ ଦ୍ୱାରା ସମ୍ପାଦିତ ହୋଇପାରେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି নেক্সট কেশচন ৰস্তকৰে বিষয়বস্তুৰ উপস্থাপনা ভাষাৰ ব্যৱহাৰ শিক্ষাৰ্থী মানৰ কেও স্তৰক বিচাৰ কৰি যায় মানসিক স্তৰ না শাৰীৰিক স্তৰ না আৱেগিক স্তৰ না দক্ষতা স্তৰ তাইট আনচৰ কোডা হ'ব আনচাৰ হৈ যাব অপশন নম্বৰ এ মানসিক স্তৰ অনুযায়ী বিচাৰ কৰা যায় ৰট আচাৰ হৈ যাব অপচন নম্বৰ এ পিলা মানে নেক্সট কেশচন ৰ গোটেই বিষয় এককৰ্ষ দানৰ সম্পিৰে তাহাৰ্থী মানে কেতিয়ে দূৰ গ্ৰহণ কৰি পাৰিম জাণা শিক্ষক কেও ପରୀକ୍ଷା କରିଥାନ୍ତେ ସମାପ୍ତି ସୂଚକ ନା ବସ୍ତୁନିଷ୍ଠ ପରୀକ୍ଷଣ ନା ଏକକ ପରୀକ୍ଷଣ ନା ବ୍ୟବସ୍ଥାନ ତ ଏରାଇଟ୍ ଆନ୍ସର କେଉଁଟା ହେବ ଏ ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି ଏକକ ପରୀକ୍ଷଣ ପରୀକ୍ଷା କରାଯାଇଥାଏ ତ ଏ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି ନେକ୍ସଟ କ୍ୱସନ୍ ରହିଛି ମୂଲ୍ୟବାନର ଦୁଇଟି ଦିଗ ହେଉଛି ମୂଲ୍ୟବାନର ଦୁଇଟି ଦିଗ କ'ଣ ଶିକ୍ଷକ ଶିକ୍ଷଣ ଓ ଶିକ୍ଷାଦାନ ନା ପରିମାଣାତ୍ମକ ଓ ଗୁଣାତ୍ମକ ନା ମୂଲ୍ୟବୋଧ ଓ ପରିମାପନ ନା କେଉଁଠି ନୁହେଁ ତ ଏ ରାଇଟ୍ ଆନ୍ସର କେଉଁଟା ହେବ ଏ ରାଇଟ୍ ଆନ୍ସର ଯିବ ଅପସନ୍ ନମ୍ବର ବି ପରିମାଣାତ୍ମକ ଓ ଗୁଣାତ୍ମକ ମୂଲ୍ୟୟନର ଦୁଇଟି ଦିଗ ହେଉଛି ପରିମାଣାତ୍ମକ ଓ ଗୁଣାତ୍ମକ ତ ରାଇଟ୍ ଆନ୍ସର ଯିବ ଅପସନ୍ ନମ୍ବର ବି ତ ନେକ୍ସଟ କ୍ୱସନ୍ ରହିଛି ଶିକ୍ଷାର୍ଥୀମାନଙ୍କର ବିଭିନ୍ନ ରଚନାତ୍ମକ କୃତିର ମୂଲ୍ୟବାନ କେଉଁ ପ୍ରକାରର ମୂଲ୍ୟବାନର ଅନ୍ତର୍ଭୁକ୍ତ ସମାପ୍ତି ସୂଚକ ନା ନିନ୍ଦାତ୍ମକ ନା ଗଠନମୂଳକ ନା ବ୍ୟବସ୍ଥାନ তো এ রাইট আনসার কেউটা হব এটা তো এ রাইট আনসার অপশন নম্বর এ তো নেক্স কোয়েশন রয়েছে কৃতি পরীক্ষণ এক বিশেষ কার্য পর্যবেক্ষণ না একক না প্রকল্প কার্য না উপরোক্ত সমস্ত কৃতি পরীক্ষণ কাহ এক বিশেষ কার্য তো এ রাইট আনসার কেউটা হব এ রাইট প্রকল্প কাজ কৃতি পরীক্ষণ প্রকল্প কার্য এক বিশেষ কার্য তো এরাইট আনসারে যাব অপশন નેક્સ્ટ ક્વેશ્ચન રહી છે ઉપલબ્ધિ પરીક્ષણ પણ કેવું પ્રકાર પ્રશ્ન વ્યવહાર કરાએ ઉપલબ્ધિ પરીક્ષણ પરિક્ષણપ્રાઇ કે પ્રકાર પ્રશ્ન વ્યવહાર કરાએ નિર્દિષ્ટ ઉત્તરમૂળક પ્રશ્ન ના મુક્ત ઉત્તરમૂળક પ્રશ્ન ના મુક્ત ઉત્તરમૂળક પ્રશ્ન નિર્દિષ્ટ ઉત્તરમૂળક પ્રશ્ન ના કેવટી નહિ તો એ રાઈટ આન્સર કોડ આવો એ રાઈટ આન્સર ઓપ્શન નંબર સી મુક્ત ઉત્તરમૂળક પ્રશ્ન નિર્દિષ્ટ ઉત્તરમૂળક પ્રશ્ન તો નેક્સ્ટ ક્વેશ્ચન રહી છે ବହୁବିକଳ୍ପ ପ୍ରଶ୍ନ ଦ୍ୱାରା ପରୀକ୍ଷାର୍ଥୀର କେଉଁ ଦକ୍ଷତାଗୁଡ଼ିକର ମୂଲ୍ୟାୟନ କରାଯାଏ ଉଚ୍ଚତର ମାନସିକ ପ୍ରକ୍ରିୟା ନା ଲିଖନ ବେଗ ନା ଚୟନ କରିବା ଦକ୍ଷତା ନା ଉପରୋକ୍ତ ସମସ୍ତ ତ ଏ ରାଇଟ୍ ଆନ୍ସର କେଉଁଟା ହେବ ଏ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ ଉଚ୍ଚତର ମାନସିକ ପ୍ରକ୍ରିୟା ନେକ୍ସଟ କ୍ୱେସନ୍ ରଖିଛି ନେକ୍ସଟ କ୍ୱେସନ୍ ରହିଛି ହୃଦପିଣ୍ଡ ଚିତ୍ରର ଖଣ୍ଡିତ ଅଂଶଗୁଡ଼ିକ ଯୋଡ଼ି ତା'ର ପୂର୍ଣ୍ଣଚିତ୍ତ ପ୍ରଦର୍ଶନ କର ଏହା କେଉଁ ପ୍ରକାର ପ୍ରଶ୍ନ ଲିଖିତ ନା ମୌଖିକ ନା ନିଷ୍ପାଦିତ ନା ସମ୍ପାଦିତ ତ ଏ ରାଇଟ୍ ଆନ୍ସର କେଉଁଟା ହେବ ଏ ରାଇଟ୍ ଆନ୍ସର ଯିବ ଅପସନ୍ ନମ୍ବର ସି ନିଷ୍ପାଦିତ ପ୍ରକାର ପ୍ରଶ୍ନ ନେକ୍ସଟ କୋଶ୍ଚନ ଦେଖିବା କିଏ ପ୍ରଥମେ ଆଟ୍ଲାସ୍ର ପ୍ରଚଳନ କରିଥିଲେ କିଏ ପ୍ରଥମେ ଆଟଲାସ୍ ପ୍ରଚଳନ କରିଥିଲେ ସକ୍ରେଟିସ୍ ନା ଗାଲିଓ ନା ଟଲେମି ନା ଭାସ୍କଡ଼ଗାମା କେଉଁଟା ଆମ ରାଇଟ୍ ଆନ୍ସର ଏ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି ଟଲେମି ଟଲେମି ପ୍ରଥମେ ଆଟ୍ଲାସ୍ର ପ୍ରଚଳନ କରିଥିଲେ ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି নেক্সট কেশচন ৰদ্যালয়ৰ শিক্ষাদান সময়েৰে কেঁ শিক্ষা উপকৰণৰ সৰ্বাধিক সহায়ত মিঠাই মানচিত্ৰ না যন্ত্ৰপাতি না প্ৰতীৰূপ না কলাপা তো এইট আনচাৰ কেট আনচাৰ হৈ যাব অপচন নম্বৰ ডি কলাপা কলাপা উপকৰণৰ সৰ্বাধিক সহায় তো এইট আনচাৰ হৈ যাব অপচন নম্বৰ ডি তো নেক্সট কেশচন ৰ কেওটি অলগা দৰ্শাও তো এই চাৰিটি অপচন দিছে কেতিয়া অলগা টেলিভিজন না ৰেডিঅ' ন মডেল না টেপ ৰেকৰ্ডৰ

ତ ଏମାନଙ୍କ ଭିତରୁ ଅଲଗା ଅଛି ତ ନେକ୍ସଟ କ୍ୱେସନ୍ ରହିଛି ପ୍ରକଳ୍ପ ପ୍ରଣାଳୀ କିଏ ପ୍ରବର୍ତ୍ତନ କରିଥିଲେ ପ୍ରକଳ୍ପ ପ୍ରଣାଳୀ କିଏ ପ୍ରବର୍ତ୍ତନ କରିଥିଲେ ୱାଟସନ୍ ନା ଷ୍ଟିଭେନ୍ସନ୍ ନା ମଣ୍ଟେଶ୍ୱରୀ ନା ଜନ୍ ଡୁଇ କିଏ ପ୍ରବର୍ତ୍ତନ କରିଥିଲେ ପ୍ରକଳ୍ପ ପ୍ରଣାଳୀକୁ କେଉଁଟା ହେବ ରାଇଟ୍ ଆନ୍ସର ମନେ ରଖିବେ ଜନ୍ ଡୁଇ ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ଜୋନ୍ ଡୁଇ ତ ନେକ୍ସଟ କ୍ୱେସନ୍ ରହିଛି କିଏ ପିଲାମାନଙ୍କର ପାଠ୍ୟପୁସ୍ତକ କରିବାରେ ବୃତ୍ତ ବ୍ୟବସ୍ଥାର ବ୍ୟବହାରର ପ୍ରଥମେ କରିଥିଲେ ପେଷ୍ଟାଲୋଜି ନା ବ୍ଲୁମ୍ ନାଷ୍ଟ ଲିହଲ ନା ଇଜେ ସିମ୍ସନ୍ କିଏ ପିଲାମାନଙ୍କର ପାଠ୍ୟପୁସ୍ତକ କରିବାରେ ବୃତ୍ତ ବ୍ୟବସ୍ଥାର ବ୍ୟବହାରର ପ୍ରଥମେ କରିଥିଲେ କେଉଁଟା ଆମର ରାଇଟ୍ ଆନ୍ସର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ ପେଷ୍ଟାଲୋଜି ପ୍ରଥମେ ବ୍ୟବହାର କରିଥିଲେ ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ ତ ନେକ୍ସଟ କ୍ୱସନ୍ ରହିଛି ଗୋଟିଏ ପିରିୟଡ଼ରେ ଶିକ୍ଷାଦାନର ସମୟରେ ଶିକ୍ଷକ କିଛି ପ୍ରଶ୍ନ ପଚାରିଥାନ୍ତି ସେଗୁଡ଼ିକ କି ପ୍ରକାର ପ୍ରଶ୍ନ ଗଠନମୂଳକ ନା ସମାଜସୂଚକ ନା ନିଦାନାତ୍ମକ ନା ବ୍ୟବସ୍ଥାନ ଏଇଟା ହେଉଛି ଗୋଟେ ଗଠନମୂଳକ ପ୍ରଶ୍ନ ପଚାରିଥାନ୍ତି ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ ନେକ୍ସଟ କ୍ୱେସନ୍ ରହିଛି କେଉଁଠି ଇତିହାସ ଶିକ୍ଷାଦାନର ସବୁଠାରୁ ବାସ୍ତବ ପଦ୍ଧତି ତ ଏଇଟା ଲାଷ୍ଟ କୋଶ୍ଚିନ୍ ଗଳ୍ପକଥନ ନା ବର୍ଣ୍ଣନାତ୍ମକ ନା ଉତ୍ସ ନାଟକ ଅଭିନୟ କେଉଁଟା ରାଇଟ୍ ଆନ୍ସର ଏ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି ବର୍ଣ୍ଣନାତ୍ମକ ଥ୍ୟାଙ୍କ ୟୁ